ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରୁ ଆସିଛି ଏକ ଦୁଃଖଦ ଖବର। ବାଘ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ କ୍ଷତିପୂରଣ ଦାବିରେ ଉତ୍ତେଜନା ଦେଖାଦେଇଛି। ସୂଚନା ଅନୁସାରେ, ଜୁନ୍ 1 ତାରିଖରେ ବସନ୍ତପୁର ଗାଁର ସାଧୁଚରଣ ନାୟକ ଛେଳି ପାଇଁ ଜଙ୍ଗଲରୁ ଡାଳ ସଂଗ୍ରହ କରିବାକୁ ଯାଇଥିଲେ, କିନ୍ତୁ ସେ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକ ଏବଂ ଗ୍ରାମବାସୀ ଖୋଜାଖୋଜି କରିବା ପରେ ଜଙ୍ଗଲ ଭିତରେ ତାଙ୍କର ଦୁଇଟି ଗୋଡ଼ ଓ ପାଖରେ ଲୁଙ୍ଗି ପଡ଼ିଥିବା ଦେଖିବାକୁ ମିଳିଥିଲା। ଏଥିରୁ ସନ୍ଦେହ କରାଯାଇଥିଲା ଯେ ବାଘ ଆକ୍ରମଣରେ ତାଙ୍କର ମୃତ୍ୟୁ ଘଟିଛି। ଘଟଣା ସମ୍ପର୍କରେ ତୁରନ୍ତ ବନ ବିଭାଗକୁ ସୂଚନା ଦିଆଯାଇଥିଲା। କିନ୍ତୁ ଘଟଣାର ଏତେ ଦିନ ପରେ ମଧ୍ୟ ପରିବାରକୁ କୌଣସି କ୍ଷତିପୂରଣ ମିଳିନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିଲା। ଏହାର ପ୍ରତିବାଦରେ ବହୁ ସଂଖ୍ୟକ ଗ୍ରାମବାସୀ ଦୁଧିଆଣୀ ରେଞ୍ଜ କାର୍ଯ୍ୟାଳୟ ଘେରାଉ କରି କ୍ଷତିପୂରଣ ଦାବି କରିଥିଲେ। ଖବର ପାଇ କରଞ୍ଜିଆ ଡିଭିଜନର ଡିଏଫ୍ଓ ଅଜୟ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଡିଏଫ୍ଓ ସୂଚନା ଦେଇଥିଲେ ଯେ ବାଘ ଆକ୍ରମଣରେ ମୃତ୍ୟୁ ଘଟିଥିବା ଘଟଣାରେ ସରକାରୀ ନିୟମ ଅନୁଯାୟୀ 10 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ। ମୃତ୍ୟୁ ପ୍ରମାଣପତ୍ର ପ୍ରାପ୍ତ ହେବା ପରେ ଖୁବ୍ ଶୀଘ୍ର ଏହି ସହାୟତା ରାଶି ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଗଙ୍ଗାପଲ୍ଲୀଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।